କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର ପାଖାପାଖି 1.5 ଲକ୍ଷ କଲ୍ର ଆସିସାରିଲାଣି 82,000 କଲ୍ର ଉତ୍ତର ଦିଆସରିଲାଣି ମୁଁ ଭାବୁଛି ସାଧାରଣ ଲୋକ 1468 ସୁଭଦ୍ରାର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ କଲ୍ ସେଣ୍ଟର ଆପଣ ଦେଖିଥିବେ 3 ଶିଫ୍ଟରେ ଚାଲୁଛି ଆଉ ପାଖାପାଖି 180 ପିଲା ଏବେ ଏହି ସେଣ୍ଟରରେ କାମ କରୁଛନ୍ତି ଏବଂ 2 ଶିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକି ଏବେ 2nd ଶିଫ୍ଟ ପିଲା ଏଠି ସାମିଲ ହୋଇଛନ୍ତି ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହେବ ଆହୁରି ବ୍ୟାପକ କରାଯିବ କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ ଫର୍ମ ବି ଭରା ଚାଲିବ ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ ଆଧାର କେବଳ ନମ୍ବର ଲେଖିଦେଲେ ବି ସଫିସିଏଣ୍ଟ ଆଧାର ଜେରକ୍ସ ଦରକାର ନାହିଁ ସୁଭଦ୍ରା ଫର୍ମରେ କେବଳ ଆଧାର ନମ୍ବର ଲେଖିବା ପାଇଁ ଅଛି ବାକି ଆକୁ ଇ KYC କଲାବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯେଉଁଠି ଆମେ ଫିଙ୍ଗର ଦେଇପାରିବା ଯେଉଁଠି ଆମର ଫେସ୍ ଆପିୟରାନ୍ସ ନେଇପାରିବ ସେଇଭଳି ଜାଗାରେ ଇ KYC ହେବ ତେଣୁ ଇ KYC ପାଇଁ ମୋତେ ଲାଗୁଛି ବୋଧେ ଧାଡ଼ି ଲାଗୁଥିବ ତାକୁ ବି ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ କିନ୍ତୁ ମୁଁ ବାର ବାର କହୁଛି କି ସୁଭଦ୍ରାରେ ଏଲିଜିବୁଲ ସବୁ ଲୋକ ପାଇବେ ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ ଭ୍ରମିତ ହେବାର ନାହିଁ ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ ଇଏ 17 ତାରିଖର ପଇସା ତାକୁ ବି ମିଳିବ ସୁଭଦ୍ରାର ପଇସା ଏଲିଜିବୁଲ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀଙ୍କୁ ପୋର୍ଟାଲରେ ନିଆଯିବ ଦେଖନ୍ତୁ ଆମେ ସଂକଳ୍ପ କରିଥିଲୁ କି ମହିଳାଙ୍କୁ ସୁଭଦ୍ରା ଦେବୁ 50 ଦେବୁ ଆଜି ଆମେ ସେ କଥା ପୂରଣ କରିବା ପାଇଁ ଯାଉଛୁ ପ୍ରୋଗ୍ରାମ ହେଲା ଗାଇଡ୍ଲାଇନ୍ ହେଲା ପୋର୍ଟାଲ ଲଞ୍ଚ ହେଲା କଲ୍ ସେଣ୍ଟର ହେଲା 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ ଏବଂ ଆକାଉଣ୍ଟକୁ ସିଧାସଳଖ ଯିବ ମହିଳାମାନେ ମୁଁ ଭାବୁଛି ଯେଉଁ ସ୍ଥିତିରେ ଏବେ ଅଛନ୍ତି ଓଡ଼ିଶାକୁ ବିକଶିତ କରିବା ପାଇଁ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ ଆପଣ ଶୁଣୁଥିଲେ କଲ୍ ସେଣ୍ଟରରେ ମୁଁ ପଚାରୁଥିଲି କି ଏ 50,000 ଆପଣଙ୍କ କାମରେ ଲାଗିବ କି ନାହିଁ ସେ କହୁଥିଲେ ପିଲାଙ୍କ ପାଠପଢ଼ାରେ ବହୁତ କାମରେ ଲାଗିବ ବୋଲି ଆମର ଘରର ଛୋଟ ଛୋଟ ଗୁଜୁରାଣ ମେଣ୍ଟେଇବାରେ କାମରେ ଲାଗିବ ବୋଲି ତେଣୁ ଭ୍ରମିତ ନ ହୋଇ ସରକାର ଯାହା ସଂକଳ୍ପ କରିଥିଲା ତାକୁ ଲୋକଙ୍କ ପାଖେ ପହଞ୍ଚାଉଛି ସୁଭଦ୍ରା ସାଧାରଣ ଲୋକଙ୍କର ଜୀବନର ମାନଦଣ୍ଡକୁ ବଦଳାଇବା ପାଇଁ ଯଥେଷ୍ଟ କଲ୍ ସେଣ୍ଟର ଏବଂ ଆଧାର କେନ୍ଦ୍ରରେ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ କିଛି କିଛି ଆଧାର କେନ୍ଦ୍ରରେ ଲୋକମାନେ ଯେଉଁ ଫ୍ରିରେ ମାଗଣା ମୁକ୍ତ ହେବା କଥା କିନ୍ତୁ ଟଙ୍କା ମଧ୍ୟ 200 ରୁ 300 ଟଙ୍କା ମଧ୍ୟ ନେଉଛନ୍ତି ଦେଖନ୍ତୁ ନିଃଶୁଳ୍କ ହେଉଛି ପଇସା ଦେବା କଥା ନୁହେଁ ଏଇଟା ମାଗଣା ଆପଣମାନଙ୍କର ଫର୍ମ ଭରିବା ପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ ଟଙ୍କାଟେ ବି ଦିଅନ୍ତୁ ନାହିଁ ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ୍ କରନ୍ତୁ ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ୍ ନେବ ମ୍ୟାଡମ୍ ଲୋକଙ୍କ ଗୋଟେ ଉତ୍ସୁକତା ରହିଛି ଯେ ଶେଷ ତାରିଖ କେବେ ରହୁଛି ପୁଣିଥରେ ସେଟା ଟିକେ କ୍ଲାରିଫାଇ କରିଦେବେ ଲୋକମାନେ ଯୋଉ ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ ପ୍ରଥମ କିସ୍ତି ଯୋଉଟା ଆମେ ରକ୍ଷାବନ୍ଧନକୁ ଦେବା କଥା ସେଇ କିସ୍ତି ମିଳିବ
ଏବଂ ସେପ୍ଟେମ୍ବର 17 ପରେ ଯେଉଁମାନେ ଫର୍ମ ଭରିବେ ତାଙ୍କୁ ସେହି କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ 21-60 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ, ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।